ধার মা নমস্কার জয় জগন্নাথ সর্বপ্রথমে মোর অগণিত দর্শককে মু অভিনন্দন জনাওছি মো না হচ্ছে জয়সেন চলচ্চিত্রর নির্দেশক আস বিশেষ করে আমি চলচ্চিত্র কিছু ডাইলগ বি কইবে। ଜୟରାଜଗୁରୁ କହୁଛନ୍ତି ରଜା ଯେହେତୁ ବାଲ୍ୟ ଅବସ୍ଥା ଥିଲା କହୁଛନ୍ତି ରାଜଗ ଜୟରାଜଗୁରୁ ଗୋଟିଏ ଡାଇଲେକ୍ଟ କହୁଛନ୍ତି ଆପଣ ରାମଚନ୍ଦ୍ରଙ୍କର ବଂଶଧର ହୋଇ ରାମଚନ୍ଦ୍ରଙ୍କର ବଂଶଧର ହୋଇ ଆପଣ ଭିରୁତା ପ୍ରଦର୍ଶନ କରିବେ ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ ଥିବା ଆପଣ ହେଉଛନ୍ତି ସ୍ଵୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆପଣ ଏଇ ବିଦେଶୀ ଶତ୍ରୁମାନଙ୍କ ହାତରେ ମୁଣ୍ଡପାତି ନେବେ କଦାପି ନୁହେଁ ଇଏ ଗୋଟିଏ ଥିଲା আও গোটেই বিষয়াৰ যিয়ে কি আমি আমি তাক মানে বিশ্লেষণ কৰি যোনাকি তৰ যে টিম বা গুপ্ত বৈঠক হৈছিল যে আমি মৰিবা কিন্তু কেৱল ডৰিবা নাহি আমি নিজক সমৰ্পণ কৰিবা কিন্তু বিদেশী শত্ৰু মান হাতৰে আমি মথা পাতি কৰিবা নাই দৰকাৰ পাৰিলে আমি টাংগিপডা খোৰ্ধা বাংকি চতুৰ্থ দিগুৰি তাক আক্ৰমণ কৰিব আমাৰ গোটেই চেলেঞ্জৰ বিষয় হ'ব কিন্তু হাঁ সেই ক্ৰান্তি ধাৰা যুণেই বৰুণেই আৰাধ্য দেৱতা ঠাই জয়ৰাজগুৰু তাৰ କୁ ସ୍ମରଣ କରି ସେ ପ୍ରତି ଯୁଦ୍ଧ ବା ପ୍ରତି ସମୟରେ ସେ ତାଙ୍କୁ ସମର୍ପଣ କରି ପୁରା ଯୁଦ୍ଧ କ୍ଷେତ୍ରକୁ ବାହାରୁଥିଲେ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ଦିଗରେ ବା ଏଇ ପାଇକମାନଙ୍କର ଯେଉଁ ସଂଘଠିତ ବିଚାରଧାରାକୁ ନେଇ ଯେଉଁ ଚିନ୍ତା କରିଥିଲେ ବା ପାଇକ ଓଡ଼ିଶାର ଯେଉଁ ପାଇକ ସଂଗଠନକୁ ନେଇକି ଯେଉଁ ସଂଗଠନ କରିଥିଲେ ତାହା ବାସ୍ତବରେ ଆମକୁ ପ୍ରେରଣା ଦେଇ ତା ବାସ୍ତବରେ ଯଦି ତାଙ୍କର ମାନେ ଚିନ୍ତାଧାରାକୁ ଦେଖିବା ସିଏ ଅବିସ୍ମରଣୀୟ আজিৰ বিষয় জয়ৰাজগুৰু জীৱনী শৈলী বা জয়ৰাজগুৰুৰ যোন চলচ্চিত্ৰৰ কৌশল তা বৰ্ণনা কৰিব আজি কিছু আমি প্ৰস্তুত কৰোঁ প্ৰথমে যোন আম বিদেশী শত্ৰু মানে আক্ৰমণ কৰিবকু আমাৰ ভাৰতক আছিলে বহুত বৰ্ষ ধৰি দিন নুহে দুইদিন নুহে মাছে নুহে বৰষ নুহেঁ এমি অনেক বৰ্ষ ধৰি বিদেশী শত্ৰু মানে আমাক আক্ৰমণ কৰি শেষৰে ইংৰেজী মানে আমাৰ ভাৰতক বাণিজ্য ব্যৱসায় কৰিব আছিল কাক ক্ৰমে সেনে আমক জাতি জাতিবাদ ধৰ্ম ভাই ভাই ভিতৰত ঝগড়া সৃষ্টি কৰি আমাক শাসন কৰিবকু বসিলে ইংৰাজী মানে ପ୍ରଥମେ ଝଗଡ଼ା କରିବା ପାଇଁ ମାନେ ପରସ୍ପର ଭିତରେ ଝଗଡ଼ା କରିବା ପାଇଁ କୌଶଳ ଅବଲମ୍ବନ କଲେ ଭାଇ ଭାଇ ମଧ୍ୟରେ ଝଗଡ଼ା କଲେ ଜାତିଭେଦ ତିଆରି କଲେ ବିଭିନ୍ନ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ବିଭାଗରେ ବଣ୍ଟନ କରି ତାଙ୍କୁ ହଇରାଣ କରି ହରକତ କରି ସେମାନେ ଶାସନ ଭାର ଗ୍ରହଣ କଲେ ତା'ର ପ୍ରତିରୋଧ କରିବାକୁ ଯାଇ ଅନେକ ମହାପୁରୁଷ ବଳିଦାନ କରିଛନ୍ତି ନିଜକୁ ସମର୍ପଣ ମଧ୍ୟ କରିଛନ୍ତି ଶେଷରେ କିଛି ମହାପୁରୁଷଙ୍କର ମଧ୍ୟରେ ଜୟରାଜଗୁରୁ ଏକ ଅନ୍ୟତମ ଜୟରାଜଗୁରୁ ତ ଆମେ ମହାପୁରୁଷ କହିବାନି ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଛନ୍ତି ଜୟରାଜଗୁରୁକୁ ଆମେ କହିବା ଅତ୍ୟନ୍ତ ମାନେ ବଳ ବଳଶାଳୀ ବ୍ୟକ୍ତିଗତ ବିଶେଷରେ ଆମର କହିବାକୁ ଗଲେ ତାଙ୍କର ସାଧନା ତାଙ୍କର ନିଷ୍ଠାପର ଆମର ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ ପ୍ରଥମେ ଆମେ ଚିନ୍ତା କରିଥିଲୁ ଜୟରାଜଗୁରୁଙ୍କର শ্রুতি বা জয়াজগু যে বীরত্ব এই জনসমাজ আগে আনবাপ আমি গোটে কিছু আমার ঐতিহাসিকার কে আমার যে ডক্টরেট করে পিএচডি করেছেন আমার ব্রহ্মপুর ইউনিভরিটির আমার প্রফেসর বিহার আবার ভুবনেশ্বর ইউনিভার্সিটির প্রফেসর আছে ঐতিহাসিকার কিছু স্থানীয় কার্যকর্তা এমিতি অনেক শুভেচ্ছক আমি একাঠি করেছিল ଆଉ ତାଙ୍କର ଜୀବନଶୈଳୀ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରିକି ଆମେ ରିସର୍ଚ୍ଚ କରିଥିଲୁ ତାହାପରେ ଆମେ ଚିନ୍ତା କରିଥିଲୁ ଜୟରାଜଗୁରୁଙ୍କର ବିଷୟ ଉପରେ ଆମେ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥିଲା ଆମେ ତାର ପ୍ରଶିକ୍ଷଣ ବ୍ୟବସ୍ଥା ବି କରିଥିଲୁ କିଛି ପୁରୁଣା କଳାକାର ଆଉ କିଛି ନୂଆ କଳାକାର ସମିଷ୍ଟ ନେଇକି ଆମେ ପ୍ରଶିକ୍ଷଣ କରିଥିଲୁ ଆଉ ସେମାନଙ୍କର ଯେଉଁ ବିଚାରଧାରା ଥିଲା ବା ସେମାନଙ୍କର ଯେଉଁ ଭାବ ଭଙ୍ଗିଥିଲା ତାଙ୍କୁ ସଂସ୍କାର କରିବା ପାଇଁ ମଧ୍ୟ ଆମେ କିଛି କୌଶଳ ଅବଲମ୍ବନ କରିବାକୁ ପଡ଼ିଥିଲା ତାଙ୍କର ଖେଳକୁଦଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାର ଶୈଳୀଠୁ ଆରମ୍ଭ କରି ତାଙ୍କର ସକାଳୁ ପ୍ରାତଃ ନିତ୍ୟକର୍ମ ସମ୍ପୂର୍ଣ୍ଣ ତାଙ୍କର ବ୍ୟବସ୍ଥା ଦୃଷ୍ଟିରୁ କରାଯାଇଥିଲା ତାଙ୍କର ଶାରୀରିକ ପ୍ରଶିକ୍ଷଣ ବି କରାଯାଇଥିଲା ତାଙ୍କର ମାନସିକ ସ୍ତରରେ କେମିତି ସେମାନେ ପ୍ରସ୍ତୁତି ହେବେ ତା ପାଇଁ ମଧ୍ୟ ଆମେ କିଛି କୌଶଳ ଅବଲମ୍ବନ କରିଥିଲୁ ଏଇଥିରେ ମଧ୍ୟ ଆମର ବିଭିନ୍ନ ଐତିହାସିକର ମଧ୍ୟ ଆମକୁ ସହଯୋଗ କରିଥିଲେ ଆଉ କିଛି ଫିଜିସିଆନ୍ ମଧ୍ୟ ଆମକୁ ସହଯୋଗ କରିଥିଲେ ଯେମିତିକି ଆମର ଆର୍ମି ଅଫିସର ଗୋବିନ୍ଦ ପାଢ଼ୀ ଥିଲେ ଆମର ଏୟାର ଫୋର୍ସ ଅଫିସର ରମାକାନ୍ତ କଲିଆ ଭାଇ ଥିଲେ ଆମର ଆଉ ଜଣେ ଆର୍ମି ଅଫିସର ଥିଲେ ନାରାୟଣ ମାର୍ଥା ଏମିତି ଅନେକ ଡିଫେନ୍ସ ଲୋକ ଆମକୁ ଫିଜିକାଲିରେ ସହଯୋଗ କରିଥିଲେ ଐତିହାସିକ କାର ମାନଙ୍କ ମଧ୍ୟରେ ଆମର ଥିଲେ ପୂର୍ବତନ ଆଞ୍ଚଳିକ ଫିଲ୍ମ ସେନ୍ସର ବୋର୍ଡ଼ର ଅଫିସର ଥିଲେ ଗୋପାଳ ଭାଇ ଗୋପାଳ ମହାପାତ୍ର ତାପରେ ଜଟାଧାରୀ ଭାଇ ଧୀରେନ୍ ଭାଇ ଆଉ ଅନେକ ଆମର ଯେମିତି ନାରାୟଣ ନାରାୟଣ ରାଓ ହୋଇଗଲେ ଆଉ ଆମର বাকী বহুত জম সৈতে জড়িত হৈ অতিহাসিকৰ মানে তাৰপৰা আমি এই যে ফিজিকল ট্ৰেনিং পৰে আমাৰ মানসিক প্ৰশিক্ষণ পাই আমি বিভিন্ন যোচিয়েল অৰ্গানাইজেচন কু আমি আমন্ত্ৰণ কৰিলোঁ তৰ মানসিক স্তৰৰে কেমি প্ৰস্তুতি হেব এড় জিছকু কেমি চামনা কৰাৰ মধ্য আমি যোন শৈলী অধন অ তাৰ আমি কিছু টেকনিকাল জিনিছ ব্যৱহাৰ কৰি আমি খেল কৌশলটো আৰম্ভ কৰিলোঁ বিভিন্ন মাৰ্গদৰ্শনৰে আমাৰ যিমতি ৰোট মাছ হৈগলা আমি যেমি কওঁ পথ চঞ্চলন তাৰপৰা আমাৰ কেতিয়া মানসিকস্তৰ ডেভলপ হ'ব তাৰ খেল আমি আৰম্ভ কৰিলোঁ যেমিতি ফিজিকাল স্তৰৰে ইয়ে হ'ব তাৰ আমি খেল কৌশল আৰম্ভ কৰিলোঁ ଯେମିତିକି ଆମେ କବାଡ଼ି ଖେଳ ବି ଆମେ କିଛି ଇଏ କରିଥିଲୁ ତା'ପରେ ଏମିତିକି ବନ୍ଦା ବୈରାଗୀର ଖେଳ ବି ଆମେ ଇଏ କରିଥିଲୁ ଶିବାଜୀଙ୍କର କିଛି କୌଶଳର ଖେଳ ଆମେ ତାଙ୍କ ସମ୍ମୁଖରେ ରଖିଥିଲୁ ତାପରେ ସେମାନେ ଲିଡ଼ର୍ ହେବାର ଯେଉଁ କ୍ୱାଲିଟି ଅଛି ସେଇଟାକୁ ମଧ୍ୟ ଆମେ ପରୀକ୍ଷା କରିଥିଲୁ ବା ଆମେ ତାକୁ ଖେଳ ମାଧ୍ୟମରେ ତାଙ୍କୁ ପ୍ରଶିକ୍ଷଣ କରିଥିଲୁ ତାପରେ ଆମେ ପ୍ରସ୍ତୁତି କରିଥିଲୁ ଫିଲ୍ମ ଫିଲ୍ମରେ ଆମର କିଛି ଗୋଟେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ଫିଲ୍ମଟାକୁ କେମିତି ସୁନ୍ଦର ଭାବରେ ଆମେ ଇଏ କରୁ ଆମେ ବିଶେଷ କରି କିଛି ଆମେ ବଡ଼ ଧରଣର କିଛି କରିପାରିନୁ ଯେତିକି କରିବା କଥା କିନ୍ତୁ ହଁ ଯେତିକି କରିଛୁ ଓଡ଼ିଶାବାସୀଙ୍କ ନିଶ୍ଚିତ ଭାବରେ ଖୁସି ହେବେ ଆଉ ତାଙ୍କର ଯେଉଁ ଶୈଳୀ ଥିଲା ଆମର ଭୋଜନ ସଂସ୍କାରିତ ବି ଥିଲା ଆମର ନିତ୍ୟକର୍ମର ସମୟ ସାରିଣୀ ଥିଲା ଆମର ଜଳପାନର ସମୟସାରିଣୀ ଥିଲା ଆମର ବାକି ସ୍ନାନ ଶୌଚର ସମୟ ସାରିଣୀ ଥିଲା ଆମର ସୁଟିଂରେ ମଧ୍ୟ ସମୟ ସାରିଣୀ ଥିଲା ଭୋଜନର ମଧ୍ୟ ସମୟ ସାରିଣୀ ଥିଲା ଆମର ସୁଟିଂ ସମାପ୍ତ କେମିତି କେତେବେଳେ କରାଯିବ ତା ପାଇଁ ମଧ୍ୟ ସମୟ ସାରିଣୀ ଥିଲା ଜୟରାଜଗୁରୁ ଖାଲି କ୍ରାନ୍ତିକାରୀ ଥିଲେ ଏହା ନୁହେଁ ସେ ଏକ ମହାନ କ୍ରାନ୍ତିକାରୀ ଆଉ ତାଙ୍କର ଜୀବନଶୈଳୀ ଆମକୁ ସତରେ ପ୍ରେରଣାଦାୟୀ ହେବ ବିଭିନ୍ନ ଜାଗାକୁ ଅଗର ଆମେ ଚିନ୍ତା କରିଛନ୍ତି ତାଙ୍କର ଯେଉଁ ଫିଲ୍ମରେ ଆମେ ଯେଉଁ ତାଙ୍କର ଶୈଳୀଟାକୁ ଆମେ କେମିତି ହେବ ପୁରୁଣା ଜିନିଷ ଆମେ କେମିତି ତାକୁ ଆଣିବା ଆଗକୁ ଆଜିକାଲି ଯେଉଁ ଆଧୁନିକ ଯୁଗରେ ଯେଉଁ ଅଛି ଆମର ଘର ହୋଇଗଲା ରୋଡ଼ ହୋଇଗଲା ଇଲେକ୍ଟ୍ରିକ୍ ପୋଲ ହେଇଗଲା ତାକୁ ଏଭଏଡ଼୍ କରି ଆମେ ପୁରୁଣା ଜିନିଷ ଆଣିବା ସେଇ ମାନେ ବହୁତ ବର୍ଷ ତଳର କାହାଣୀ ତାକୁ ସାମ୍ନାକୁ ଆଣିବା ଆମ ପାଇଁ ଟିକିଏ କଷ୍ଟ ଥିଲା ଆଉ ତାଙ୍କର ଯେଉଁ ବିଭିନ୍ନ ଯେଉଁ ଯୁଦ୍ଧ ବିଦ୍ୟାର ବିଷୟ ଥିଲା हैगला गरेला जुद्ध गला, से प्रथमे तर विभिन्न सैन्य म प्रशिक्षण जो देवार कौशल आउन जो विभिन्न भी वेशपोषाकलापको च्यालेन्ज र विषय आ प्रति प्राय कोरापुट जा प्रायः पाखापाखिम करापुटर नवरङपुरगला खोर्धाइगला गञ्जाम हैगला पुरी हु मयुरभला पाखापायगडा हैगला ଏମିତି ଅନେକ ଅଞ୍ଚଳରେ ଆମେ କିଛି ଐତିହାସିକ ସ୍ଥାନ ନେଇଥିଲୁ ପ୍ରଥମେ ସେ ସ୍ଥାନକୁ ଆମେ ନିରୂପଣ କରିଥିଲୁ ତା'ପରେ ତାକୁ ସ୍ଥାନ ଆମର ନିରୂପଣ ହେବା ପରେ ତାକୁ ସିଲେକ୍ସନ୍ କରାଯାଇଥିଲା ତା'ପରେ ଆମର କୋର୍ ଟିମ୍ରେ ଆମେ ଡିସକସନ୍ କରିଥିଲୁ ତାକୁ ନେଇକି ଆମେ ଆରମ୍ଭ କରିଥିଲୁ ତା'ର ବିଷୟବସ୍ତୁ তাপরে আমার বিভিন্ন যে রোল লাগে আকটিং করবে আমার যে লাইন আক্টর থিলে। তাপরে আমার কিছু ব্যাকগ্রাউন্ড আক্টর লে যে আমার কিছু মানে থিলা লা আমি প্রশিক্ষণের ব্যবস্থা করেছিল তার স্বতন্ত্র ভাবে আমি ওয়ার্কশপ করে আপ তা ওয়ার্কসপ মাধ্যমে তাঁক ক্যামেরার সব পোজিশন আ্যামেরার সব বিভিন্ন অঙ্গেল তাকু বোঝা যাই যা ফল আমার ফিল্মটা গোটেই সুন্দর রূপে তেয়ারি হয়ে পাব ଜୟରାଜଗୁରୁ ଫିଲ୍ମ ଆମେ ଆଜିକାଲି ତ ଦେଖୁଛନ୍ତି ଆପଣ ଯେଉଁ ପ୍ରକାର ଫିଲ୍ମ ଆସୁଛି ଆମକୁ ଟିକେ ମାନେ ଅକଡ଼ ଫିଲିଙ୍ଗ ହେଉଛି କିନ୍ତୁ ଜୟରାଜଗୁରୁଙ୍କର ତାଙ୍କର ଯେଉଁ ତ୍ୟାଗ ଭାବନା ତାଙ୍କର ଯେଉଁ ସମର୍ପଣ ଭାବନା ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରେରଣାଦାୟୀ ହେବ ଏଗୁଡ଼ା ଐତିହାସିକ ଚଳଚ୍ଚିତ୍ର আৰু তাৰ যি বিষয় অঁ সেই কেমিতি তাৰ যুদ্ধবিদ্যা কু আৰ কৰি তাৰ কেমি লোক প্ৰশিক্ষণ কৰিলে সেই যুগৰে বিনা অস্ত্ৰশস্ত্ৰ কেমি ইয়ে কৰিলে সি হ'ল আমাৰ মানে বিদেশী শত্ৰু মানুহ কেমি পাৰস্ত কৰিলে আৰু যা ফলৰে ইৰেজি মানে তুমি বিৰক্ত হৈ তুমি ମାନେ ବିଚକ୍ଷଣ ମାନେ ଇଏ ପ୍ରୟୋଗ କରି ଆଜି ଖାଲି ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ନୁହେଁ ପୃଥିବୀ ଇତିହାସରେ ବିରଳ ଏଇ ପ୍ରକାର ଲୋକ କେମିତି ତାଙ୍କୁ ଫାଶୀ ଅର୍ଡ଼ର ହୋଇଥିବା ଗଛରେ ଦୁଇ ଫାଳ ତାଙ୍କୁ ଜିଅନ୍ତା ଦୁଇ ଫାଳ କରିବା ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଇତିହାସରେ ବିରଳ আপ এইপরি মহাপুরুষকে আনিবাদ দ্বারা ওড়িশার লোক কিছু শিখবে ওশার যে বীরত্ব ভাবনা লোক তেয়ারি হব যে সংস্কার মাধ্যম অশার যে সাংস্কৃতিক পরম্পরা অ এই চলচ্চিত্র মাধ্যমে লোককে দেখা যাইপার সেই সময় বি আমার মা মানে যুদ্ধ আমার স্বামী পুয় ନିଜର ଭାଇକୁ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ ଏହା ଥିଲା ଆମ ପାଇଁ ଆଦର୍ଶ କିନ୍ତୁ ଆଜିର ପରିସ୍ଥିତି ତ ଭିନ୍ନ ପ୍ରକାର ହେଇଛି କିନ୍ତୁ ଆମେ ସେତାଆଡ଼େ ଯିବାନି କିନ୍ତୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କର ଯେଉଁ ଅଛି ସଂସ୍କାର ଆଉ ଯେଉଁ ଆମର ଅଛି ସାଂସ୍କୃତିକ ଚିନ୍ତାଧାରା ନିଶ୍ଚିତ ଭାବରେ ତିଆରି ହେବ ହଁ ଆରେ ଆପଣ ସମ୍ପୂର୍ଣ୍ଣ ପ୍ୟାକେଜ୍ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କର ଯୁଦ୍ଧବିଦ୍ୟା ଦେଖିବାକୁ ମିଳିବ ଫାଇଟ୍ ସିନ୍ ଦେଖିବାକୁ ମିଳିବ ଗୀତ ବି ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କର ବହୁତ ବର୍ଷର ପୁରୁଣା जेकि आम स्वर्गत श्री रमेश चंद्र भञ्ज भञ्ज सारको जो गीत अस् मा, माने वर्ष वर्ष माने पचास शे वर्ष तलर यो गीत आपना देखेको जोटा कि आमे पिला दिने पाठ पढुलु छोटो ठालाबे स्कुल से गीत यही स्थान ଆଉ କିଛି କ୍ଲାସିକାଲ୍ ଗୀଛ କିଛି ମାଆ ପୁଅର ସ୍ନେହ ଶ୍ରଦ୍ଧା ଏହି ସମାଜର ବୀରତ୍ୱ ଉପରେ ଜୟରାଜଙ୍କର ଜୀବନୀର କାହାଣୀ ଉପରେ ମଧ୍ୟ ଗୀତ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ମିଳିବ ଆଉ ବାକି ରହିଲା ଯେଉଁ ଇତିହାସ ଥିଲା ବା ଯେଉଁ ତାଙ୍କର ଯେଉଁ ସ୍ଥାନ ଥିଲା ପୁରୀ ଜିଲ୍ଲା ବୀର ହରେ କୃଷ୍ଣପୁର ତାଙ୍କର ଜନ୍ମସ୍ଥାନ ଥିଲା ଆଉ ସେହି ସମୟରେ କେଉଁ ପ୍ରକାର ସେ ତାଙ୍କର ପରିସ୍ଥିତି ଥିଲା ଆଉ ଏତେ ବଡ଼ ମୁକାବିଲାକୁ କରିପାରିବା ତାହା ଓଡ଼ିଶା ପାଇଁ ବାସ୍ତବରେ ଗୋଟେ ଦେଖିବା ଯୋଗ୍ୟ ଆଉ ବିଷୟ ରହିଲା ତାଙ୍କେ ଯେତେବେଳେ ଇଂରେଜୀମାନେ ଇଏ କରିଥିଲେ ଆମର ବିଭିନ୍ନ ଜାଗାକୁ ସେମାନେ ଅତ୍ୟାଚାର କରିଥିଲେ ବିଭିନ୍ନ ରାଜ୍ୟକୁ ସେମାନେ ପରାସ୍ତ କରି ରାଜା ରାଜା ମଧ୍ୟରେ ବିଦ୍ରୋହ ସୃଷ୍ଟି କରି ବିଭିନ୍ନ ଷଡ଼ଯନ୍ତ୍ର କରି ତାଙ୍କେ ନିଜ ଶାସନ ନେଇଥିଲେ ଆଉ ତା'ର ପ୍ରତିରୋଧରେ ଆମର ଜୟରାଜଗୁରୁ ତାଙ୍କୁ ପ୍ରତିରୋଧ କରିଥିଲେ ଯାହାଫଳରେ ତାଙ୍କୁ ଏହିପରି ନିର୍ମମ ହତ୍ୟା କରାଯାଇଥିଲା ବିଶେଷ କରି ଆମର ଏଇ ଯେଉଁ ଫିଲ୍ମ ଯେଉଁ ଟେକ୍ନିକାଲି ଅଗର ଆମେ ଇଏ କହିବା ଯେ ସେଇଟାକୁ ଚିନ୍ତା କରି ଏହି ପ୍ରକାର ଯେଉଁ ମାନେ ଆଗକୁ ଆଣିବା ଆମ ପାଇଁ ଟିକେ ମାନେ କଷ୍ଟ ଥିଲା ବାସ୍ତବରେ ଯେଉଁ ଜୟରାଜଗୁରୁଙ୍କର ତାଙ୍କର ଫିଗର ବା ଜୟରାଜଗୁରୁଙ୍କର ଯେଉଁ ମାନେ ବଡ଼ି ଲାଙ୍ଗୁଏଜ ବା ତା' ପାଇଁ ବି ଆମେ କିଛି ଇଏ କରିଥିଲୁ ତାପରେ ତାଙ୍କର ପିଲାଦିନଠୁ ଜୟରାଜଗୁରୁଙ୍କର ପିଲାଦିନଠୁ ଆରମ୍ଭ କରି ସେ ପିଲାଦିନେ କେଉଁ ଗୁରୁକୂଳରେ ପାଠ ପଢ଼ୁଥିଲେ ক' প্ৰকাৰ আগৰ ইয়ে কৰা সংস্কাৰিত সেই সময়ত তাহবি দেখিব মিলিব তাৰপৰা সেই খেৰ কেমি খেলু গুৰুকূলৰে খালি পাঠ পঢ়া যাওঁ না সংস্কাৰিত বিদ্যা শিক্ষা যাওক খেল বি শিখা যাওক বিভিন্ন মানে কৃষিৰ বিভিন্ন জিনিছো প্ৰশিক্ষণ দিয়া যাওক ইউচিচি ফিল্মৰ আপোনাৰ পূৰা সম্পূৰ্ণ পেকেজ পাই তাৰপৰা আও আছিল জয়ৰাজগ মানে କିଶୋର ଅବସ୍ଥାରେ କେଉଁ ପ୍ରକାର ଇଏ କରିଥିଲା କେମିତି ପୂଜା ହୋମ ସେ ଜୟରାଜଗୁରୁ କରୁଥିଲେ ତାଙ୍କର ବିଭିନ୍ନ କେମିତି ସାଧନା ସ୍ଥଳୀ ଥିଲା ସେ କେମିତି ସେ ସଂସ୍କାରିତ ଭାବରେ ସଂସ୍କୃତିକୁ ଭଲ ପାଉଥିଲେ ସମାଜକୁ ଭଲ ପାଉଥିଲେ ତାପରେ ରାଜା ତାଙ୍କୁ କେମିତି ତାଙ୍କୁ ରାଜଗୁରୁର ପଦବୀ ଦେଲେ ବା ରାଜଗୁରୁ ପଦବୀ ତାଙ୍କୁ କେଉଁ ପ୍ରକାର ନିଯୁକ୍ତି କଲେ ତା'ର ବିଭିନ୍ନ ଆମେ ପ୍ରୟାସ କରିଛୁ ତା'ର ମାନେ ଚଳଚ୍ଚିତ୍ର ମାଧ୍ୟମରେ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗୌରବର ବିଶ୍ୱ ଆଉ ଖାଲି ଓଡ଼ିଶା ପାଇଁ ନୁହଁ ଭାରତବର୍ଷ ପାଇଁ ଜୟରାଜଗୁରୁଙ୍କର ବଳିଦାନ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଆଉ ସେ ସର୍ବପ୍ରଥମେ କହିବାକୁ ଗଲେ ଇତିହାସରେ ଯାହା ବର୍ଣ୍ଣନା ଅଛି ଆଉ କୁହାଯାଉଛି ଯେ ଭାରତବର୍ଷରେ ପ୍ରଥମେ ଇଂରେଜମାନଙ୍କ ବିରୋଧରେ ମାନେ ଯୁଦ୍ଧ ଆରମ୍ଭ କରିଥିଲେ ଜୟରାଜଗୁରୁ ସର୍ବପ୍ରଥମେ ସହିଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାହା ଇତିହାସ କହେ କିନ୍ତୁ ଯାହା ତାଙ୍କର ଯେଉଁ ବୀରତ୍ୱ ତାଙ୍କର ଯେଉଁ ଗୁଣ ଗରିମା ଆମେ ଯଦି ଦେଖିବା ବା ବୁଝିବା ତାହେଲେ ନିଶ୍ଚିତ ଭାବରେ ଏକ ଆଦର୍ଶ ଜୀବନର କାହାଣୀ ଆମେ ନିଜକୁ ଗଢ଼ିପାରିବା ଇଏ ହେଉଛି ଜୟରାଜଗୁରୁଙ୍କର ଜୀବନୀ ଆମର ଏଇ ଫିଲ୍ମରେ କିଛି ଗୀତ ବି ଆପଣଙ୍କୁ ମୁଁ সামনে রক্ষা চাহিছি আমার যে লিখি রমেশচন্দ্র ভঞ্জ রমেশ স্যার যে লিখি তারপদ কিছু মু বর্ণনা করবি সেই লোক যে মের মেলি সবু আকট দিয়ে এড়ি কথার ততি পাইক জাতি উঠুচি ছাতি ফুলাই দে ছাতি আশারে আশারে ভরি উষুম লহু ভাষার তারকতি মা মুকতি মহু জীবন গীত গাই অন্তর তলে অনল শিখা দেছি অবা তাই ଏହି ପ୍ରକାର ଗୀତ ବି ଅଛି ଆହୁରି ଗୋଟିଏ ବଢ଼ିଆ ବିଷ ଅଛି ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ରକ୍ତ ସୁଅ ସଜାଏ ହତିଆର ଜୀବନ ଜୀବନ ବାଜି ରଖିଛି ଆଜି ତୋଳିଶୀ ତଲୁଆର ଏହି ପ୍ରକାର ବୀରତ୍ୱ ଗୀତ ଅଛି ଆଉ ବହୁତ ପୁରୁଣା ଗୀତ ଆଉ ଆପଣ ଏଇ ଫିଲ୍ମରେ ପୁରା ସମ୍ପୂର୍ଣ୍ଣ ଭାବରେ ଜୟରାଜଗୁରୁଙ୍କର ମାଆ ଗୀତ ଗାଇବେ ଗୀତ ପାଇ ଜୟରାଜଗୁରୁଙ୍କ ମାଆଙ୍କର ବିଷୟରେ ଗୀତ ଶୁଣିପାରିବେ ଜୟରାଜଗୁରୁଙ୍କର ବିଷୟରେ ଶୁଣିପାରିବେ ଆଉ ଦେବୀଙ୍କର ଗୀତରେ ମଧ୍ୟ ବିଭିନ୍ନ ପ୍ରକାରର ଏଇ ପ୍ରକାର ସମ୍ପୂର୍ଣ୍ଣ ପ୍ୟାକେଜ୍ ଗୀତ ମଧ୍ୟ ଦେଖିପାରିବେ ଜୟରାଜଗୁରୁ ଫିଲ୍ମ ବେଳେ ଆମେ ବହୁତ ଆମେ କିଛି କିଛି ସମସ୍ୟା ତ କୁହା ହେଉନି କିଛି କଷ୍ଟ ଆମକୁ ଅନୁଭବ ହୋଇଥିଲା ବିଭିନ୍ନ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଥିଲା ଆଉ ବିଭିନ୍ନ ଟେକ୍ନିକାଲି ଦୃଷ୍ଟିରୁ ମଧ୍ୟ ଆମେ କିଛି ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ বাকী কলাকাৰ যদি আমি চিন্তা কৰিব ইয়ে পাখা পাখি হাজাৰ হাজাৰ কলাকাৰ পাখা পাখি চাৰি পাঁচ হাজাৰ কলাকাৰ আমি তাক ইয়ে কৰি ভাগে আও ইয়ে বিষয়বস্তু সেনে ইয়ে টে নাই আছে পুৰুণা মধ্য নধিক টিকে আমাক ইয়ে কৰিব পাৰোঁ ଆଉ ସେମାନଙ୍କର ବି ପୋଷାକ ସେମାନେ ସ୍ୱତନ୍ତ୍ର ଭାବରେ ସେମାନଙ୍କର ଯେଉଁ ଭଙ୍ଗୀ ବା ସେମାନଙ୍କର ଯେଉଁ ଶୈଳୀ ସେମାନଙ୍କର ଯେଉଁ ପୋଷାକର ପୁରୁଣା କାଳିଆ ପୋଷାକ ଆମକୁ ମଧ୍ୟ ଇଏ କରିଥିଲୁ ଆମେ ତାର ସେଇଟା ତିଆରି କରିଥିଲୁ ତାର ବ୍ୟାକ୍ଗ୍ରାଉଣ୍ଡ ପଛରେ ଆମେ ସମ୍ପୂର୍ଣ୍ଣ ଭାବରେ ଇଏ କରିଥିଲୁ ଆଉ ଆମକୁ ବେଶୀ ସମସ୍ୟା ହେଉଥିଲା ଆଜିକାଲିର ଯେଉଁ ରୋଡ଼ ରାସ୍ତା ରୋଡ଼ ରାସ୍ତା ଯୁଆଡ଼େ ଦେଖିବ ଆମର ରୋଡ଼ ରାସ୍ତା ପକ୍କା ଛାତ ଘର ବାକି ଇଲେକ୍ଟ୍ରିକ୍ ପୋଲ ଇଏ ଆମକୁ ଇଏ ସବୁଠୁ ସମସ୍ୟା ଥିଲା ଇଏ ଆଉ ତାପରେ ତାପରେ ସେଇଠୁ ଆମେ ମାନେ ତାଠୁ ଦୂରେଇବାଟା ଆମ ପାଇଁ ବହୁତ ସିଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଦୁଇଶହ ତିନିଶହ ବର୍ଷ ତଳର କାହାଣୀକୁ ନେଇକି ଆଜିର ବିଷୟଟା ଉପସ୍ଥାପନା କରିବା ସେ ଆମେ ସବୁଠୁ ଚ୍ୟାଲେଞ୍ଜର ବିଷୟ ଥିଲା ଯୁଆଡ଼େ ଗଲେ ରୋଡ଼ ଯୁଆଡ଼େ ଗଲେ ରାସ୍ତା ଯୁଆଡ଼େ ଗଲେ ଇଲେକ୍ଟ୍ରିକ୍ ପୋଲ୍ ଯୁଆଡ଼େ ଗଲେ ଛାତଘର ପକ୍କାଘର

ଲୋକଙ୍କ ପାଇଁ ଲୋକଙ୍କ ମାନଙ୍କ ପାଇଁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁନ୍ଦର ଉପସ୍ଥାପନ ହେବ ଏହା ଆମେ ଛୋଟିଆ ଗୋଟେ ପ୍ରୟାସ କରିଛୁ ସେମିତି କିଛି ତ ବିଶେଷ ଇଏ କରିନୁ କିନ୍ତୁ ପ୍ରାୟ ସବୁ କ୍ଷେତ୍ରରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲୁ କିନ୍ତୁ ଆମେ ସମସ୍ୟା ବୋଲି ଭାବୁନୁ କିନ୍ତୁ ଏହା ଆମ ପାଇଁ ଚନ୍ଦନ ସ୍ୱରୂପ ଥିଲା ସମସ୍ୟାଟା ଆମ ପାଇଁ ଚନ୍ଦନ ସ୍ୱରୂପ ଥିଲା ଆମେ ତାକୁ ମଥା ପାର୍ଟିକି ସହି ନେଇଥିଲୁ ଆଉ ଆଗକୁ ବଢ଼ିଥିଲୁ ଯେ ଆଜି ଯାହାଫଳରେ ଏଇ ଗୋଟେ ସୁନ୍ଦର ଉପସ୍ଥାପନା ଓଡ଼ିଶାବାସୀ କିଛି ଅନୁଭବ କରନ୍ତୁ ଆଉ ଏଇ ସୁନ୍ଦର ବିଷୟଟାକୁ ଓଡ଼ିଶାବାସୀ କିଛି ଦେଖନ୍ତୁ ଆମର ଗୋଟିଏ ଛୋଟିଆ ପ୍ରୟାସ ବାସ୍ତବରେ ଆମକୁ ଆଉ କିଛି ସେଇଠି ମଧ୍ୟ କିଛି ଚମତ୍କାରର ବିଷୟ ବି ହେଇଥିଲା ଯାହାଫଳରେ କି ସେଇଟା ତ ଆମେ ଇଏ କରିବାକୁ ଇଏ ଭାବିବୁନି ସେଇଟା ଆମ ପାଇଁ ଗୋଟେ ଯୋଗାଯୋଗ ବୋଲି କହିବୁ ଆମକୁ ପୁରୁଣା ତାଳପତ୍ରର ଆବଶ୍ୟକତା ଥିଲା ଚିନ୍ତାର ବିଷୟ ଥିଲା ଯେ ତାଳପତ୍ର ଆସିବ କେଉଁଠୁ ଆଉ ସେ ମାନେ ଗୋଟେ ଦୁଇଟା ହେଲେ ବିଷୟ କଥା କିନ୍ତୁ ଗଦାଡ଼େ ତାଳପତ୍ର ଆସିବ କେଉଁଠୁ ସେ ସମୟରେ ଅଚାନକ ଆମକୁ ତାଳପତ୍ରର ମାନେ ବିଷୟଟା ଆମ ପାଖକୁ ଆସିଥିଲା ଅଚାନକ ତାଳପତ୍ର ଆମକୁ ମିଳିଥିଲା ଏମିତି ଅନେକ ବିଷୟ ଅଛି ତାପରେ ଆସିଗଲା ଜୟରାଜଗୁରୁଙ୍କର ଗୁରୁ ଯେଉଁ ଯାଇଥିଲେ ଗୟା ଯାଇଥିଲେ ବା ଯେଉଁ ଦଶମହାବିଦ୍ୟା ସାଧନା କରିବା ପାଇଁ ଯାଇଥିଲେ

ত আমি কিছু লোকোঁ যে উপস্থিত ঠি আমাৰ যি সহযোগী ঠাই তাকি ত লিটন ক'লে আৰে লিটন ক'লি নাই ছাৰ মই পাৰিবিনি সেই সময়ত আমি প্ৰয়াস কৰিলোঁ যে আৰে ক' কৰা গুৰুৰ অনুপস্থিতি হ'লে গোটেই সুন্দৰ লাগিব নজে মতে গুৰুৰ হিচাপ জয়ৰাজ গুৰুৰ গুৰু হিচাপে মানে মই উপস্থাপন কৰিছে বা নিজক ছয়াস কৰিছে আৰু তাৰ যুদ্ধবিদ্যাৰ প্ৰশিক্ষণৰ বি আমি কেমি হ'ব কৌশল হ'ব তাকবি আমি ପ୍ରସ୍ତାବନା କରିଛି ଆଉ କଥାରେ ଅଛି ଯେଉଁ କହିଦେ ଜୟା ପଛେ ଜୀବନ ଦେଲା ନୁଆଇ ନାଇ ମଥା ଏ ଯେଉଁ ବିଷୟ ଅଛି ଜୟା ଜୀବନ ଦେଇ ଦେଲା কিন্তু তাৰ মথা সি নোহোৱাই নাই সেই বিদেশী শত্ৰু মান আগৰে মথা পি কিন্তু সেই বীৰ ভি তাৰ জীৱনক সমৰ্পণ কৰি দিওঁ আও এইপৰিপুৰুষ ওপৰত আমি অডা বাচী বা ভাৰতবাসী ধন্য ভাৰতবাসী পাই ধন্যমে মনেকৈ হে ভগৱান আমি হে জগন্নাথ এমি মাহপুৰুষ আমাৰ দেশকু বা আমাৰ ওড়ীয়া জাতিক দে যা ফলৰে কি সি କାଳ କାଳ ମାନେ ତାଙ୍କର ନିଜର ଜୀବନକୁ ସମର୍ପଣ କରୁ ଏଇ ମାଟି ପାଇଁ ସମର୍ପଣ କରୁ ଏଇ ଦେଶ ପାଇଁ ଏ ସଂସ୍କୃତି ପାଇଁ ଏଇ ସମାଜ ପାଇଁ ସମର୍ପଣ କରୁ ଏତିକି ମୋ ବକ୍ତବ୍ୟ ମୁଁ ସମସ୍ତ କରିଛି ନମସ୍କାର ସବୁ କଥା ଭୁଲିଯାଲେ